Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଜିର ଭିଡ଼ିଓ ହେଲ୍ଦି ଆଉ ଷ୍ଟ୍ରଙ୍ଗ ହେୟାର୍ ପାଇଁ ହେୟାର୍ ଅଏଲ୍, ଯେଉଁଟାକି ମୁଁ କ'ଣ କ'ଣ ୟୁଜ୍ କରୁଛି ସବୁଯାକ ଆପଣଙ୍କ ସାମ୍ନାରେ ହିଁ ଅଛି। ମନ୍ଦାର ଫୁଲ, ଭୃସଙ୍ଗ ପତ୍ର ଯେଉଁଟା କଡ଼ି ପତ୍ତା, ମେଥି ଆଉ ପିଆଜ। ସରି, ମୁଁ ଆମ୍ଲାଟା ଭୁଲି ଯାଇଥିଲି, ଲାଷ୍ଟରେ ଆଡ଼୍ କରିଛି ଆମ୍ଲା ବି। ଆଉ ତେଲ, ଯେଉଁଟାକି ମୁଁ ଏଠି ନଡ଼ିଆ ତେଲ ୟୁଜ୍ କରୁଛି, ବଟ୍ ୱିଣ୍ଟରରେ ମୁଁ ନଡ଼ିଆ ଆଉ ନଡ଼ିଆ ତେଲ ତା ସହିତ ଅଲିଭ୍ ଅଏଲ୍ ମିଶାଇକି ୟୁଜ୍ କରେ। ତ ଏବେ ମୁଁ ନଡ଼ିଆ ତେଲ ହିଁ ଫାର୍ଷ୍ଟ ପ୍ୟାନ୍ରେ ପକାଇଲି, ଯେଉଁଟାକି ବହୁତ ଲୋ ଫ୍ଲେମ୍ରେ ଆପଣ ଏଗୁଡ଼ା ସବୁ ବନେଇବେ। ତ ଫାର୍ଷ୍ଟ ମୁଁ ଏଥିରେ କଡ଼ିପତ୍ତା ପକାଇଲି, ଯେଉଁଟାକି କଡ଼ିପତ୍ତା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଇଜିଲି ମିଳିଯିବ। ତା ସହିତ ମନ୍ଦାର ଫୁଲ। ତ ମନ୍ଦାର ଫୁଲ, ମେଥି। ମେଥି ଡ୍ୟାଣ୍ଡ୍ରଫ୍ ପାଇଁ ବହୁତ ଭଲ, ଆଉ ୱିଣ୍ଟରରେ ଆମ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ ନା ଡ୍ୟାଣ୍ଡ୍ରଫ୍ର, ତ ସେଥିପାଇଁ ମୁଁ ମେଥି ୟୁଜ୍ କରେ। ବଟ୍ ମୁଁ ୱିଣ୍ଟରରେ ନାହିଁ, ମୁଁ ସବୁ ଟାଇମ୍ରେ ମେଥି ୟୁଜ୍ କରେ। ମୁଁ ଏ ହେୟାର୍ ଅଏଲ୍ ଆପଣମାନେ ଯଦି ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ଇଜିଲି ରଖିପାରିବେ 15 to 20 days। But ମୁଁ ଏ ହେୟାର୍ ଅଏଲ୍ ସବୁବେଳେ ବନାଏ, ମତଲବ ୱିକଲି ଥରେ ସାଙ୍ଗେ ସାଙ୍ଗେ ବନାଏ ଆଉ ମୁଁ ୟୁଜ୍ କରିନିଏ। ମୁଁ ଷ୍ଟୋର୍ କରିକି ରଖେନି। ତ ସେଥିପାଇଁ ଆପଣମାନେ ଯଦି ଚାହିଁବେ କିନ୍ତୁ ଷ୍ଟୋର୍ କରିକି ବି ରଖିପାରିବେ, କାହିଁକି ଏମିତି ହୁଏ ନା କି ଆଲସ ଚକ୍କରରେ ହଁ କରିବି କରିବି ବୋଲି କରନ୍ତିନି ଟାଇମ୍ରେ। ତ ଆପଣ ଏମିତି ବନେଇକିନା ଷ୍ଟୋର୍ ବି କରିକି ରଖିପାରିବେ। ତ ଲାଷ୍ଟରେ ମୁଁ ଏ ସବୁ ଯାକକୁ ବହୁତ ହି ଲୋ ଫ୍ଲେମ୍ରେ ଆପଣମାନେ ଟିକେ ଜଷ୍ଟ ବଏଲ୍ କଲା ଭଳିଆ କରିବେ। ବହୁତ ବି ନୁହଁ, ବହୁତ ହିଟ୍ କରିବେନି ଯେ କି ପୁରା ପୋଡ଼ିଯିବ ଯେମିତି ଏସବୁ। ତ ଏଇଟା ଟିକେ ଜଷ୍ଟ ହେଇସାରିଲା ପରେ ମୁଁ ଏଥିରେ ପିଆଜକୁ ଆଡ଼୍ କରିବି। ବହୁତ ଛୋଟ ଛୋଟ କରିକି ରଖିଛି। ଆପଣମାନେ ଚାହିଁଲେ ପିଆଜକୁ ଟିକେ କଦ୍ଦୁକସ କଲା ଭଳିଆ, ମତଲବ ଟିକେ ହାଲକା ଗ୍ରାଇଣ୍ଡ କରିକି ବି ପକାଇ ପାରିବେ। ବଟ୍ ମୁଁ ଏଥିରେ ସେମିତି ହିଁ ଜଷ୍ଟ ଛୋଟ ଛୋଟ କାଟିକିନା ପିସ୍ କରିକି ପକାଇ ଦେଇଛି। ତ ପିଆଜ ବି ହାଲକା ଟିକେ ହେଇସାରିଲା ପରେ ଆମେ ଏଥିରେ ଆମ୍ଲା ଆଡ଼୍ କରିବା, ଯେଉଁଟାକି ମୁଁ ଟୋଟାଲି ଭୁଲି ଯାଇଥିଲି। ତ ଆମ୍ଲା ଆଡ଼୍ କରିନେବେ। ଆମ୍ଲା ବି ଆଡ଼୍ କରିପାରିବେ, କେବେ କେମିତି ଆପଣ ଆଲୋଭେରା ବି ଆଡ଼୍ କରିପାରିବେ, ଛୋଟ ଛୋଟ ପିସ୍ କରିକି କାଟିକି। ଭଲସେ ଆଲୋଭେରାକୁ ଧୋଇକି ଛୋଟ ଛୋଟ ପିସ୍ କରିକି ବି ଏଥିରେ ଆଡ଼୍ କରିପାରିବେ। ମୁଁ ବେଳେବେଳେ ଆମ୍ଲା ପକାଏ, ଆଉ ସବୁ ଟାଇମ୍ରେ ତ ଆମ୍ଲା ମୋତେ ମିଳେ ବି ନାହିଁ। ତ ମୁଁ କେବେ କେବେ ଟାଇମ୍ରେ ଆମ୍ଲା ଜାଗାରେ ଆଲୋଭେରା ପକାଇ ନିଏ। ତ ଆପଣମାନେ ଏଲୋଭେରା ବି ପକାଇ ପାରିବେ, ଆମ୍ଲା ବି ପକାଇ ପାରିବେ। ଆମ୍ଲାକୁ ବି ଆପଣ ହାଲକା ଟିକେ ଗ୍ରାଇଣ୍ଡ କରିକି ବି ଏଥିରେ ପକାଇ ପାରିବେ। 5 ମିନିଟ୍ସ ହିଁ ଟୋଟାଲ୍, ଆପଣଙ୍କୁ 5 ଟୁ 8 ମିନିଟ୍ସ ହିଁ ମତଲବ ହିଟ୍ କରିବେ। ଏମିତି ନୁହେଁ କି ଆପଣ ବହୁତ ସମୟ ଆଉ ବହୁତ ହାଇ ଫ୍ଲେମ୍ରେ ରଖିବେନି। ତ ଦେନ୍ ଆକୁ ଆପଣ ଥଣ୍ଡା କରିବା ପାଇଁ ଟିକେ ରଖିଦେବେ। ଟିକେ ଟାଇମ୍ ପରେ ଆପଣ ଆପଣଙ୍କ ହେୟାରରେ ଲଗାଇବେ। ମୋତେ ତ ରେଜଲ୍ଟ ବହୁତ ଭଲ ମିଳିଥିଲା। ତ ଆପଣମାନେ ବି ୟୁଜ୍ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମସ୍ତ ସେୟାର କରିବେ। ନେକ୍ସଟ ଭିଡ଼ିଓରେ फिर से ଦେଖା ହେବ। ବାଏ।